ହ୍ୟାଲୋ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଲକ ପୁରୀ ରେସିପି ନେଇ ଆସିଛି। ହେଲେ ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ତାକୁ ଧୋଇ ନେଇଛି। ଏଠି ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି, ସେଥିରେ କିଛି ପାଣି ଦେଇଛି। ଏବେ ପାଳଙ୍ଗ ଶାଗକୁ ଦେଇ ତାକୁ ମୁଁ କଭର୍ କରିନେବି ଟିକେ ସିଝିବା ପାଇଁ। ଏଠି ସିଝିଗଲାଣି। ଏବେ ତାକୁ ମୁଁ ଟିକେ ଓଲଟ ପାଲଟ କରି ନେଉଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ଏଠି ନେଇଛି ଗୋଟେ ଷ୍ଟ୍ରେନର୍। ଏବେ ସେ ଶାଗକୁ ମୁଁ ଏଠିକି ଦେଇଦେଉଛି। ଶାଗ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଂ ଜାର୍, ସେଥିରେ ଦେଉଛି କିଛି ଧନିଆ ପତ୍ର। ଏବେ ଏଥିରେ ମୁଁ ଦେଇଦେଉଛି ପାଳଙ୍ଗ ଶାଗ। ସେଥିରେ ଦେଇଦେବା 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ, ମାନେ 1 ଇଞ୍ଚର ଅଦାକୁ ମୁଁ ଚୋପା ଛାଡ଼ି ଦେଇଛି, ତାକୁ ଛୋଟ ଛୋଟ କାଟି ନେଇଛି, ତାକୁ ଏଥିରେ ମୁଁ ଦେଇଦେଉଛି। 4ରୁ 5ଟା ରସୁଣ କୁଲା। ଏଥିରେ ଗୋଟା ଧନିଆ ମୁଁ ଦେଇଦେଉଛି 2 ଚାମଚ। ଆପଣମାନଙ୍କ ପାଖରେ ଧନିଆ ପାଉଡ଼ର ଥିଲେ ଆପଣମାନେ ଦେଇପାରିବେ। ଗୋଟେ ଛୋଟ ଚାମଚ ଦେଇଦେଲି ପାନମଧୁରୀ, 2 ଚାମଚ ମୁଁ ଦେଇଦେଉଛି ଦହି। ଏବେ ଏସବୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ସାଇଡ଼୍ କରିଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଦେଉଛି 3 କପ୍ ଅଟା। ଏବେ ଏଥିରେ 4 ଚାମଚ ମୁଁ ଦେଇଦେବି ସୁଜି। ସୁଜି ଦେଲେ ପୁରୀ ବହୁତ ବଢ଼ିଆ ସେ କ୍ରିସ୍ପି ରହିବ, ଅଧିକ ସମୟ ଯାଏ ଫୁଲିକି ରହିବ। 2 ଚାମଚ ଦେଇଦେଉଛି ବେସନ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଉଛି ମୁଁ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଅଳ୍ପ ଟିକେ ହିଙ୍ଗୁ, ଗରମ ମସଲା ଗୋଟେ ଛୋଟ ଚାମଚ, ହାଫ୍ ଛୋଟ ଚାମଚ ଦେଉଛି ମୁଁ ଜୁଆଣି। ତାକୁ ହାତରେ ଭଲ ଭାବେ ଟିକେ ଏମିତି କ୍ରସ୍ କରିଦେଲେ ବହୁତ ବଢ଼ିଆ ସେ ବାସ୍ନା ଆସିବ। ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଦେଇଦେଉଛି ମୁଁ ତେଲ। ଏବେ ଏସବୁ ହାତରେ ଭଲ ଭାବେ ଟିକେ ମିଶାଇ ଦେବା। ଏଠି ଭଲ ଭାବେ ମିଶାଇ ଦେଲି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ସେ କପ୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଏଥିରେ ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବେ ଚକଟି ନେବି, ଯେମିତି ଅଟା ଚକଟୁଛେ ସେହିପରି, ହେଲେ ଟିକେ ଟାଇଟ୍ ରହିବ ତା ଡୋଟା। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଚକଟି ନେଲି। ତା ଉପରେ ଦେଇଦେଉଛି ଗୋଟେ ଚାମଚ ତେଲ। ଏବେ ତାକୁ ଆଉ ଟିକେ ଚକଟି ମୁଁ ତାକୁ କଭର୍ କରିଦେବି 20 ମିନିଟ୍ ପର୍ଯ୍ୟନ୍ତ। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି। 20 ମିନିଟ୍ ପରେ ଆମେ ଦେଖିବା। ଏଠି ଆମର 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ଫୁଲିକିନା ଆମର do ପୁରା ଟାଇଟ୍ ହେଇଯାଇଛି। ଏବେ ହାତରେ ତାକୁ ମୁଁ ଛୋଟ ଛୋଟ ବଲ୍ ପରି କରିଦେଉଛି, ଯେମିତି ଆମେ ପୁରୀ ପରି କରୁଛେ ସେହିପରି ଛୋଟ ଛୋଟ ବଲ୍। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି କରୁଛି, ବାକି ତକ ମୁଁ ଘୋଡ଼େଇ ଦେଇଛି, ନହେଲେ ସେ ଶୁଖିଯିବ। ଏଠି ମୁଁ ବେଲଣା ପଟରେ କିଛି ଦେଇଦେଉଛି ତେଲ, ତା ଉପରେ ମୁଁ ପୁରୀ ବେଲୁଛି। ଆପଣମାନେ ଚାହିଁଲେ ମଇଦା ଦେଇକିନା ବି ବେଲି ପାରିବେ। ଏଇଠି ମୁଁ ଏତିକି ପୁରୀ ବେଲି ଦେଇଛି। ଏବେ ତାକୁ ମୁଁ ଛାଣିବି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ତେଲ ବସେଇଥିଲି, ତେଲ ଏଠି ଗରମ ହେଇଗଲାଣି। ପୁରୀ ଛାଣିବା ପାଇଁ ତେଲ ପୁରା ଜୋର ଗରମ ଦରକାର, ଯେମିତି ଆମର ଧୂଆଁ ବାହାରୁଥିବ ସେହିପରି। ଏବେ ତାପରେ ଆମେ କ'ଣ କରିବା? ସେଇ ତେଲକୁ ପୁରୀ ଉପରେ ଏମିତି ଦେଇଦେବା, ଯେମିତି ପୁରୀ ଆମର ଫୁଲିଯିବ। ଦେଖନ୍ତୁ, ମୁଁ ତା ଉପରେ ଯେମିତି ତେଲ ଦେଉଛି, ଆପଣମାନେ ଏହିପରି କରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରୀ ଦେଖାଯାଉଛି, ବହୁତ ବଢ଼ିଆ ସେ ଫୁଲିଗଲା। ଏବେ ତାକୁ ମୁଁ ଓଲଟେଇ ନେଉଛି। ଏଠି ଆମର ପୁରୀ କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ମୁଁ କାଢ଼ି ନେବି। ଆପଣମାନେ ଏହିପରି ପୁରୀ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଥିରେ ଦେଖନ୍ତୁ, ବହୁତ ବଢ଼ିଆ ମସଲା ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ତାକୁ ମୁଁ ଟିସୁ ପେପର୍ ଉପରକୁ କାଢ଼ି ନେଲି, କାରଣ ସେ ଏକ୍ସଟ୍ରା ତେଲ ସବୁ ସୋକ୍ କରିନେବ। ଏଠି ମୁଁ ଆଉ ଗୋଟେ ପୁରୀ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରୀ ଛାଣିଲା ବେଳେ ସବୁବେଳେ ବାରମ୍ବାର ତା ଉପରେ ତେଲ ଏମିତି ଢାଳିବେ। ତେଲ ଦେଲେ ପୁରୀ ବହୁତ ବଢ଼ିଆ ସେ ଦେଖନ୍ତୁ ଫୁଲୁଛି। ଏବେ ତାକୁ ମୁଁ ଓଲଟେଇ ନେଉଛି। ବହୁତ ବଢ଼ିଆ ପୁରୀ ହେଇଗଲା। ଆପଣମାନେ ପୁରୀକୁ ଏମିତି ହିଁ ଖାଇପାରିବେ, କାରଣ ବହୁତ ମସଲା ଏଥିରେ ପଡ଼ୁଛି, ବହୁତ ଟେଷ୍ଟି ପୁରୀ। ତାକୁ ମୁଁ ଏବେ କାଢ଼ି ନେଉଛି। ଏହିପରି ଆମେ ସବୁ ପୁରୀ ଗୁଡ଼ିକ ଛାଣିଦେବା। ଏଠି ଦେଖନ୍ତୁ, ମୁଁ ସବୁ ପୁରୀ ଗୁଡ଼ିକ ଛାଣି ଦେଇଛି। ଏଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ ଆମର ହେଇଗଲା, ବହୁତ ବଢ଼ିଆ ସେ ଫୁଲିଛି। ଏ ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।